ନଗଦ 1500 ଟଙ୍କା ଦେଉଛନ୍ତି ଗାଁ ଗଣ୍ଡା ଲୋକଙ୍କୁ, ମଝିରେ ଗୋଟିଏ ସରକାରୀ କର୍ମଚାରୀ ଶ୍ରେଣୀ ବାହାରିଛନ୍ତି, ମଝିରେ ଗୋଟେ ଗାଁରେ ଡକ୍ଟର ବାହାରିଛନ୍ତି, ଯେଉଁମାନେ ସେ ପଇସାଟାକୁ ଲୁଟିବାକୁ ଚେଷ୍ଟା କରୁଛନ୍ତି। ତେଣୁ ମୋ ସରକାର, ତେଣୁ ମୋ ଫାଇଟି, ୱାଟ୍ ଇଜ୍ ଫାଇଟି, ୱାଟ୍ ଇଜ୍ ମୋ ସରକାର, ଏଇ କାଲ୍ପିକ ମାନଙ୍କୁ ଧରିବା ପାଇଁ, ଏଇ କାଲ୍ପିକ ମାନଙ୍କୁ ଧରିବା ପାଇଁ। ତେଣୁ ତମେ ତ ସୋସିଆଲ ଆକ୍ଟିଭିଟି କରୁଛ, ଏଇଥିରେ ଯଦି ବାପାମାନେ ଏଇ କାମରେ ଯଦି କରିପାରିବ, ଗାଁରେ କିମ୍ବା ସରକାର ଯଦି ଯିଏ ନବୀନ ପଟ୍ଟନାୟକ ଦେଇଥିବା ଟଙ୍କାକୁ ମଝିରେ ଆମର ହାତ ତୁମର ହାତ ବିଜେପି କେତେଟା ହାତ କରିକି ପଳାଉଛି, ତାକୁ ଯଦି ଧରେଇ ପାରିବେ, ହୁଏତ ସେଇଟାରୁ ବଡ଼ ସୋସିଆଲ ୱାର୍କ ଆଉ କିଛି ହେବ ନାହିଁ। ବିଶେଷ ନବୀନ ପଟ୍ଟନାୟକ ସରକାର ଆସିଲା ପରେ ଇଏ ସବୁ ଗରିବ ଲୋକ କାମ କରିବା ନଥିଲେ, ଯାହାକୁ ଲୋକମାନେ ଶାସନକର୍ତ୍ତାମାନେ ପାର୍ଶ୍ୱ ଯାଇଥିଲେ ଯେ ଏଇଠି ଗୋଟେ ସିନିୟର ସେଟିମେଣ୍ଟ ଥିଲା। କିନ୍ତୁ ସେଇ ଟଙ୍କାରେ ସେ ଲୋକଙ୍କୁ ଦେଉଛନ୍ତି, ସେଇଥିରେ ମଧ୍ୟ ଗୋଟିଏ ସଂଖ୍ୟା ଗୋଟିଏ ଶ୍ରେଣୀ ଅଛନ୍ତି ତାକୁ ବାଟମାରଣା କରୁଛନ୍ତି। ଆପଣମାନେ ପିଲାବେଳେ ଗୋଟେ ପିକ୍ଚର ଦେଖିଥିବେ, ହିନ୍ଦୀରେ ଆସିଥିଲା ପ୍ରେମ ନଗର, ଦେଖିଛନ୍ତି? ରାଜେଶ ଖାନା ହେମମାଳିନୀ, ରାଜେଶ ଖାନା ଜଣେ ଅତି ଧନୀ ଲୋକ, ହେମମାଳିନୀ ଜଣେ ଗରିବ ଝିଅ, ଉଭୟ ଉଭୟକୁ ପ୍ରେମ କରୁଛନ୍ତି। ଥରେ ଗୀତ ଗାଇ ଗାଇ ଗୋଟେ ମନ୍ଦିର ପାଖକୁ ଗଲେ ରାଜେଶ ଖାନା, ସେ ମନ୍ଦିରଟାକୁ ତାର ପ୍ରେମିକାକୁ ଦେଖାଇବା ପାଇଁ ମନ୍ଦିର କବାଟ ଖୋଲିକି ଭିତରକୁ ଧରିଗଲା। ଗଲାବେଳକୁ ନା ମନ୍ଦିରରେ ଦୀପ ଲାଗିଛି, ନା ମନ୍ଦିରରେ ଝାଡ଼ୁ ହେଇଛି, ନା ନିର୍ମଳ ହେଇଛି, ନା ଫୁଲମାଳ ଅଛି, ନା ସେ ମହାପୁରୁ କିଏ ପୂଜା କରୁଛି। ସେ ଦେଖିଲା ଯେ ତା ପ୍ରେମିକା ଯାହାକୁ ଧରିଗଲା, ଏତେ ପ୍ରାଉଡ଼ଲି ମୋର ମନ୍ଦିର ଆମ ବାପା ଚାହିଁ ଦେଖାଇବା ପାଇଁ ତାର ଅବସ୍ଥା, ସେ ରାଗିକି ସେ କିଏ ପୂଜା ଧରିଛି ତାକୁ ବେଗି ଯାକୁ ଧରି ଆସିବାକୁ କହିଲା। ସେ ପୂଜାରୀ ଆସିଲା, ସେ ପୂଜାରୀ ଆସିଲା ପରେ ତାକୁ ଛିକି ଗୋଟେ ଚାପଡ଼ା ଦେଲା, ବଦମାସ ରାଜ କରୁଛୁ, ଏତେ ଟଙ୍କା ତତେ ଦିଆ ହେଉଛି ଏସବୁ ମନ୍ଦିର ମେଣ୍ଟେନ୍ କରିବା ପାଇଁ, ଏ ଝାଡ଼ୁ ଦେବୁ, ଦୀପ ଟିକେ ଲଗାଉନୁ, ଫୁଲବାଡ଼ି ଦେବୁ। ସେ ଗରିବ ପୂଜାରୀ ବ୍ରାହ୍ମଣ କାଲ ଅଣ୍ଡା ଡଣ୍ଡା ଟିକେ କହିଲା, ଆଜ୍ଞା ଆପଣ ବଡ଼ ଲୋକ, ବଢ଼େଇବାର ଅଧିକାର ଅଛି, ଆପଣ ବାଡ଼େଇ ଦେଲେ ଠିକ ଅଛି, କିନ୍ତୁ ମୋ କଥାଟା ଟିକେ ଶୁଣନ୍ତୁ। ନା କ'ଣ? ନା ଆପ ଦେନେ କେ ହାତ ମେ ଲେନେ କେ ହାତ ଭିତରେ କେତେଟା ହାତ ହେ ଆପଣ ମାଲୁମ ନାହିଁ, ଆପଣ ଦେଉଥିବା ହାତ ମୋ ହାତ ଭିତରେ କେତେ ଭିନ୍ନ ହାତ ଅଛି, ମୋ ପାଖ ହିସାବରେ ଖାଲି କାଗଜଟା ଗାଉଛି ଆଉ ପଇସା କିଛି ଆଉନି।